ଆଜି ଆମେ ଜୁଆଣୀର ଉପକାରିତା ବିଷୟରେ ଜାଣିବା। ପିଛା କାମୁଡ଼ିଥିଲେ ଜୁଆଣୀ ସହ ସାମାନ୍ୟ ଅଫିମ ମିଶାଇ ବାଟି କାମୁଡ଼ିବା ସ୍ଥାନରେ ଲଗାଇଲେ ବ୍ୟଥା ଦୂର ହୋଇଥାଏ। ଅଜୀର୍ଣ୍ଣ ଏବଂ ଉଦରଶୂଳରେ ଜୁଆଣୀ 5 ଗ୍ରାମ ସହ ଭଜା ଜିରା 1 ଗ୍ରାମ ଓ ଲୁଣ ମିଶାଇ ସାମାନ୍ୟ ଗୁଣ୍ଡ କରି ଦିନକୁ 3 ରୁ 4 ଥର ଦେଲେ ଭଲ ହୋଇଥାଏ। ଅଙ୍କୁଶ କୃମି ହୋଇଥିଲେ କମଳା ଚୋପାର ଗୁଣ୍ଡ 1 ଗ୍ରାମ, ବିଡ଼ଙ୍ଗ ଚୂର୍ଣ୍ଣ 2 ଗ୍ରାମ, ଜୁଆଣୀ 3 ଗ୍ରାମ ସହ ମିଶ୍ରି 5 ଗ୍ରାମ ମିଶାଇ ରାତ୍ରିରେ ସେବନ କରିବ। ଏହିପରି 7 ଦିନ କଲେ ଭଲ ହୋଇଥାଏ। ଯେକୌଣସି ଘାକୁ ଜୁଆଣୀ ଜଳରେ ଧୋଇଲେ ଗନ୍ଧ ଦୂର ହୋଇଥାଏ। କାଶ ହେଉଥିଲେ ଜୁଆଣୀ 10 ଗ୍ରାମ ସହ ମିଶ୍ରି 10 ଗ୍ରାମ ନେଇ ମିଶ୍ରଣ କରି ଦିନକୁ 3 ରୁ 4 ଥର ଦେଲେ ଭଲ ହୋଇଥାଏ ଏବଂ ତା ସହ ମିଶ୍ରି ଜଳ ପାନ କରିବା ଉଚିତ 4 ରୁ 5 ଗ୍ଲାସ। ଶ୍ୱାସରେ ଜୁଆଣୀ 2 ଗ୍ରାମ ସହ ଦୁଦୁରା ମଞ୍ଜି 1 ଗ୍ରାମ ଗୁଣ୍ଡ କରି ମିଶାଇ ଏକ ଦୁଦୁରା ପତ୍ର ବା ଶାଳ ପତ୍ରରେ ବିଡ଼ି କରି ଧୂମ୍ରପାନ କଲେ ଶ୍ୱାସକଷ୍ଟ ଦୂର ହୋଇଥାଏ। ଅଫିମ ନିଶା ଛାଡ଼ିବା ପାଇଁ ପ୍ରତ୍ୟହ ଜୁଆଣୀ 5 ଗ୍ରାମ ଚୋବାଇ ଚୋବାଇ ଦିନକୁ 7 ରୁ 8 ଥର ଖାଇଲେ ଭଲ ଲାଗିଥାଏ। ମୁଖ୍ୟତଃ ଜୁଆଣୀ ଅରୁଚିନାଶକ। ପେଟ ଫାମ୍ପିବା ବା ବାତ ସୃଷ୍ଟି ହେବା, ଅଜୀର୍ଣ୍ଣ, ଅଗ୍ନିମାଦ୍ୟରେ 1 ଚାମଚ ଲେଖାଏଁ ଜୁଆଣୀ ଦିନକୁ 2 ରୁ 3 ଥର ସେବନ କଲେ 2 ରୁ 4 ସପ୍ତାହ ଭଲ ଲାଗିଥାଏ। ମାତ୍ର ଖାଦ୍ୟ